ଚାଲନ୍ତୁ ଶୁଣିବା ଆଜିର କାହାଣୀ। ପ୍ରେମ ହେବ ତ ଏମିତି। ଢୋଲ ମହୁରୀ ଶଙ୍ଖ ହୁଲହୁଲିରେ କମ୍ପି ଉଠୁଥାଏ ଗିରିଜାର ଘର। ଲୋକମାନଙ୍କ ଗହଳି ବି ଲାଗି ରହିଥାଏ। ନିଜ କୋଠରୀରେ ଏକୁଟିଆ କିଛି ସମୟ ବସିଥାଏ ଗିରିଜା। ମନେ ମନେ ଭାବୁଥାଏ ସମସ୍ତେ କେତେ ଖୁସି ଆଜି। ତା ବାହାଘର ଆଜି, ସେ ବି ବହୁତ ଖୁସି। ଏତେ ଦିନ ପରେ ତାକୁ ବିରାଜଙ୍କ ପରି ଜୀବନସାଥୀ ମିଳିଛି, ଯିଏ ତାକୁ ବୁଝିପାରନ୍ତି, ତା ନୀରବତାକୁ ଚିହ୍ନି ପାରନ୍ତି। କିଛି କହିବା ଆଗରୁ ତା ମନ କଥା ଜାଣି ଦିଅନ୍ତି। କିନ୍ତୁ କାହିଁକି କେଜାଣି ଏ ବାହାଘର ପରେ ତାକୁ ଭଲ ଲାଗୁନଥିଲା। ସେ ଭାବୁଥିଲା ବିରାଜକୁ ବି ଭଲ ଲାଗୁନଥିବ ଏସବୁ। ଉଭୟେ ତ ଚାହିଁଥିଲେ ଗୋଟିଏ ସରଳ ନିରାଡ଼ମ୍ବର ବିବାହ, ଯେଉଁଠାରେ ସେ ଦୁଇ ଜଣ ଥିବେ ଓ ତାଙ୍କୁ ବୁଝିପାରୁଥିବା ନିକଟ ସମ୍ପର୍କୀୟ କିଛି। ଗିରିଜା ଆଜି ବସି ଭାବୁଛି ନିଜ ଜୀବନର ସମସ୍ତ ସ୍ମୃତିକୁ, ତା ଜୀବନରେ ଘଟିଯାଇଥିବା ସେହି ସବୁ ଅନ୍ଧାର ମୁହୂର୍ତ୍ତକୁ ଓ ତା ଜୀବନରେ ଆଲୋକ ଭରି ଦେଇଥିବା ତା ଭାବି ସ୍ୱାମୀ ବିରାଜକୁ। ବାପା ମାଆଙ୍କ ଏକମାତ୍ର ଅଲିଅଲି ଝିଅ ଗିରିଜା। ବାପା ଶିଳ୍ପପତି ବିପିନ ପଟ୍ଟନାୟକ। ବିବାହର ବହୁତ ବର୍ଷ ପରେ ବି ପିଲାପିଲି ନ ହେବାରୁ ପ୍ରଭୁ ଶିବ ପାର୍ବତୀଙ୍କୁ ପୂଜା କରି ପାଇଥିଲେ ପୂଜାକୁ। ସେଥିପାଇଁ ଝିଅର ନାଁ ରଖିଥିଲେ ଗିରିଜା ନନ୍ଦିନୀ। ଉଭୟ ନିଜ ପିଲାକୁ ପାଇ ଖୁବ୍ ଖୁସି ଥିଲେ। କିନ୍ତୁ ଝିଅକୁ 6 ମାସ ବୟସ ହୋଇଯାଇଥିଲେ ହେଁ ଯେତେ ଡାକିଲେ ବି ଶୁଣୁନଥିଲା। ସେ କିଛି କହୁନଥିଲା। କୌଣସି ଶବ୍ଦ ପ୍ରତି କିଛି ପ୍ରତିକ୍ରିୟା ନଥିଲା ତାର। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଉଭୟ ଜାଣି ପକାଇଥିଲେ ଯେ ଝିଅ ତାଙ୍କର ଅଜନ୍ମ ମୁକ ଓ ବଧିର। ଏକଥା ଶୁଣି ଗିରିଜାର ମା ଧୈର୍ଯ୍ୟ ହରାଇ ବସିଥିଲେ। କିନ୍ତୁ ବାପା ଏ ସମସ୍ୟାର ସମାଧାନ ଖୋଜି ବାହାର କରିଥିଲେ। ଠାରରେ ନିଜ କଥା ଝିଅକୁ କହିବା ଶିଖେଇଥିଲେ ସେ। ଉଭୟ ବାପା ମା ଠାର ଦ୍ୱାରା ନିଜ ଝିଅର ନିଃଶବ୍ଦ ଦୁନିଆରେ ଶବ୍ଦ ଭରି ଦେଇଥିଲେ। ଗିରିଜାର ବଡ଼ ହେବା ପରେ ଗୋଟିଏ ସୁନ୍ଦର କୋମଳ ହୃଦୟ ବିଶିଷ୍ଟ ଝିଅଟିଏ ହେଲା। ଦୁଃଖୀମାନଙ୍କ ସେବାରେ ସେ ଖୁସି ଅନୁଭବ କରୁଥିଲା। ତାପରି ଭିନ୍ନକ୍ଷମ ପିଲାଙ୍କ ସହିତ ପାଠ ପଢ଼ି ଖୁବ୍ ପ୍ରଶଂସା ପାଉଥିଲା ସେ। ଛୋଟବେଳୁ ଚିତ୍ର କରିବା ପାଇଁ ଗିରିଜା ମନରେ ଥିଲା ଅସହ୍ୟ ଦୁର୍ବଳତା। ପାଠପଢ଼ା ସରିବା ପରେ ସମ୍ପୂର୍ଣ୍ଣ ରୂପେ ନିଜକୁ ରଙ୍ଗତୁଲିର ଦୁନିଆରେ ହଜେଇ ଦେଲା ସେ। କିଛି ଦିନ ମଧ୍ୟରେ ଜଣେ ସୁନାମଧନ୍ୟ ଚିତ୍ରକାର ହିସାବରେ ପରିଗଣିତ ହେଲା ଗିରିଜା। ନିଜ ରଙ୍ଗତୁଲି ଦ୍ୱାରା ନିଜ ମନର ଭାବନାକୁ ଦୁନିଆ ଆଗରେ ପ୍ରକାଶ କରୁଥିଲା ସେ। ନିଜ ଚିତ୍ରର ପ୍ରଦର୍ଶନୀ କରି ଯାହା ଲାଭ ହେଉଥିଲା ତାକୁ ଗରିବ ଦୁଃଖୀଙ୍କ ସେବାରେ ନିୟୋଜିତ କରିଦେଉଥିଲା ସେ। ହଠାତ୍ ଦିନେ ଗୋଟିଏ ପ୍ରଦର୍ଶନୀରେ ତାର ଦେଖା ହୁଏ ଜଣେ ଯୁବକଙ୍କ ସହ। ଯୁବକ ଜଣକ ତାଙ୍କ ସାଙ୍ଗ ସହ ଆସିଛନ୍ତି ପ୍ରଦର୍ଶନୀ ଦେଖିବା ପାଇଁ। ଲୋକଙ୍କୁ ନିଜ ଭାବନା ପ୍ରକାଶ କରିପାରେନି ବୋଲି ଗିରିଜାର ସାଙ୍ଗ ତନୁ ସବୁବେଳେ ତା ସାଥିରେ ଥାଏ। ଗିରିଜାର ମନର ଭାବକୁ ସେ ନିଜ ସ୍ୱର ଦେଇ ଲୋକଙ୍କ ନିକଟରେ ପହଞ୍ଚାଇଥାଏ। ଏତିକି ବେଳେ ସେହି ଯୁବକ ଦୁଇ ଜଣ ଗୋଟିଏ ଚିତ୍ରର ମୂଲ୍ୟ ପଚାରିଲେ ଓ ଚିତ୍ରକାରଙ୍କ ସହ ଦେଖା କରିବାକୁ ଅନୁରୋଧ କରିଥିଲେ। ଉଭୟ ଗିରିଜା ଓ ତନୁ ଯୁବକ ଦୁଇ ଜଣଙ୍କ ପାଖକୁ ଗଲେ। ପରିଚୟ ଆଦାନ ପ୍ରଦାନ ବେଳେ ଜଣାପଡ଼ିଲା ଉତ୍ତର ଦେଉଥିବା ଯୁବକ ଥିଲେ ରାଘବ ଓ ଆର ଜଣକ ଥିଲା ବିରାଜ। ଚିତ୍ରଟିର ମୂଲ୍ୟ ନିର୍ଦ୍ଧାରଣ ହୋଇଗଲା। ତନୁ କହିଲା ପରଦିନ ଚିତ୍ରଟି ନେଇ ରାଘବଙ୍କ ଘରେ ପହଞ୍ଚିଯିବ ବୋଲି। ଏତିକି ବେଳେ ରାଘବ କହିଲେ କି ଚିତ୍ରଟି ବିରାଜଙ୍କୁ ଆବଶ୍ୟକ, ତାଙ୍କୁ ନୁହେଁ। ଏପରି ଶୁଣି ତନୁ ପଚାରିଲା ଯଦି ଚିତ୍ର ତାଙ୍କୁ ଦରକାର ତେବେ ସେ କିଛି କହୁନଥିଲେ କ'ଣ ପାଇଁ? ତନୁର ପ୍ରଶ୍ନ ଶୁଣି ରାଘବ କହିଲା ସେ ଜନ୍ମରୁ କିଛି ଶୁଣିପାରେ ନାହିଁ କି କହିପାରେ ନାହିଁ। ସେଥିପାଇଁ ତା ମନ କଥା ରାଘବ କୁହନ୍ତି। ଏପରି ଶୁଣି ତନୁ କହିଲା ଗିରିଜା ସମ୍ବନ୍ଧରେ ସବୁ କିଛି। ବିରାଜ ଓ ଗିରିଜା ଏକଥା ଶୁଣି ପରସ୍ପରକୁ ଚାହିଁ ରହିଲେ କିଛି ସମୟ। ତାପରେ ଉଭୟ ନିଜ ଭାଷାରେ ଭାବ ଆଦାନ ପ୍ରଦାନ କରିଲେ।
ଧୀରେ ଧୀରେ ବିରାଜ ଓ ଗିରିଜାଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ଉଭୟ ପରସ୍ପର ସହିତ ନିଜକୁ ପୂର୍ଣ୍ଣ ଅନୁଭବ କରୁଥିଲେ। ବ୍ୟସ୍ତ ଦୁନିଆର କୋଳାହଳରୁ ଉଭୟ ଥିଲେ ଯଥେଷ୍ଟ ଊର୍ଦ୍ଧ୍ୱରେ। ଦୁହେଁ ସ୍ୱପ୍ନ ଦେଖିଥିଲେ ନିଜର ଏକ ନିଃଶବ୍ଦ ଦୁନିଆ ଗଢ଼ିବାର, ଯେଉଁଥିରେ ନା ମିଛ ଥିବ ନା ଭୁଲ ବୁଝାମଣା ଥିବ, କେବଳ ବିଶ୍ୱାସ ଓ ଭଲ ପାଇବା ଥିବ। ଏହାପରେ ଉଭୟେ ନିଜ ପରିବାର ପାଖରେ ନିଜ ପ୍ରେମ ସମ୍ପର୍କ ବିଷୟରେ ସମସ୍ତ ସୂଚନା ଦେଇଥିଲେ। ଉଭୟଙ୍କର ପରିବାର ମଧ୍ୟ ଖୁସିରେ ତାଙ୍କ ସମ୍ପର୍କକୁ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ହଠାତ୍ ଦିନେ ଗିରିଜା ଜୀବନର ଚନ୍ଦ୍ରରେ ଗ୍ରହଣ ଲାଗିଗଲା। ଏକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ଗିରିଜା। ସେଠାରୁ ଫେରିବା ବେଳେ କିଛି ନରପିଶାଚଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲା ସେ। କିଛି କ୍ଷଣ ମଧ୍ୟରେ ତାକୁ କ୍ଷୀଣ ଭିନ୍ନ କରି ନିଜ କ୍ଷୁଧା ମେଣ୍ଟାଇଥିଲେ ସେମାନେ। ବହୁତ ଚେଷ୍ଟା କରିଥିଲା ଗିରିଜା ସାହାଯ୍ୟ ମାଗିବା ପାଇଁ, ତାଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ, କିନ୍ତୁ ସବୁ କିଛି ବ୍ୟର୍ଥ ଥିଲା। କିଛି ସମୟ ମଧ୍ୟରେ ତା ସମ୍ପୂର୍ଣ୍ଣ ଦୁନିଆକୁ ନଷ୍ଟ କରିଦେଇ ଚାଲି ଯାଇଥିଲେ ସେମାନେ। ଆଉ ସେହି ରାସ୍ତାରେ ସାହାଯ୍ୟର ଆର୍ତ୍ତ ଚିତ୍କାର କରୁଥିଲା ଗିରିଜା। ଆଉ କିଛି ସମୟ ମଧ୍ୟରେ ନିଜ ଚିତା ହରାଇ ବସିଥିଲା। ପରଦିନ ଖବରକାଗଜରେ ବାହାରିଥିଲା ଲଜ୍ଜା ଭିନ୍ନକ୍ଷମ ଯୁବତୀଙ୍କ ସହ ଗଣ ଦୁଷ୍କର୍ମ। ଗିରିଜାର ଆଖି ଖୋଲିଲା ବେଳକୁ ତା ପାଖରେ ଥିଲେ ତା ବାପା, ମା ଓ ବିରାଜ। ବିରାଜଙ୍କୁ ଦେଖି ନିଜ ଆଖି ତଳକୁ କରିଦେଲା ଗିରିଜା। ବିରାଜର ଅନୁରୋଧ କ୍ରମେ ସେ ଉଭୟଙ୍କୁ କିଛି ସମୟ ଏକୁଟିଆ ଛାଡ଼ି ଦେଇଥିଲେ ବିପିନ ବାବୁ। ବିରାଜ ଗିରିଜାର ହାତକୁ ଧରିଲା, ସେ ନିଜେ କୋହ ସମ୍ବରଣ କରି ନ ପାରି କାନ୍ଦିବା ଆରମ୍ଭ କରିଦେଇଥିଲା ଓ ବାରମ୍ବାର ନିଜକୁ ବିରାଜଙ୍କ ପାଖରେ ଦୋଷୀ ମାନୁଥିଲା। ବିରାଜ ତାକୁ ସାହସ ଦେଇ ଗୋଟିଏ କଥା କହିଥିଲେ ଯେ ସେ ଗିରିଜାର ଆତ୍ମାକୁ ଭଲ ପାଇଥିଲେ। ସେ ପିଶାଚମାନେ ହୁଏତ ଗିରିଜାର ଶରୀରକୁ ଉପଭୋଗ କରିଥିବେ, କିନ୍ତୁ ତା ଆତ୍ମାରେ ତ କେବଳ ବିରାଜର ଅଧିକାର ଅଛି। ବିରାଜଙ୍କ ପାଖରୁ ଏପରି ଶୁଣି ଗିରିଜା ତାଙ୍କୁ ଆଉଥରେ ଭଲ ପାଇ ବସିଥିଲା ନୂଆ ଭାବରେ। ଉଭୟେ ପୁଣି ଦେଖିଥିଲେ ତାଙ୍କର ସେହି ଅଧା ରହିଯାଇଥିବା ସ୍ୱପ୍ନକୁ। ଏତିକି ବେଳେ ତନୁ ଆସି ଗିରିଜାଙ୍କୁ ଜଣାଇଲା ଯେ ବିରାଜଙ୍କ ବରଯାତ୍ରୀ ଆସି ପହଞ୍ଚିଗଲେଣି। ଝରକା ବାଟୁ ବିରାଜଙ୍କୁ ଦେଖିଥିଲା ଗିରିଜା ଓ ବିରାଜ ଉପରକୁ ଚାହିଁ ଦେଖିପାରିଥିଲି ଗିରିଜାକୁ। ବାଜା ବାଣ ରୋଷଣୀକୁ ଖାତିର ନ କରି ଉଭୟେ ପରସ୍ପରକୁ ଆଖିକୁ ଦେଖି ହଜିଯାଇଥିଲେ ନିଜର ନିଃଶବ୍ଦ ଦୁନିଆରେ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ